ଆଉ ଉଠିଲାଣି ଉଠୁନି ମାତା ହାତ ମାରି ଦେଖୁନ ଉଠିଲାଣି କି ନାଇଁ ହଁ ଦେଖ ଦେଖ ଦେଖିଲ କଣ ଉଠୁନି ସୁନା ଟାଇମଟା ବା 10ଟା ହେଲାଣି ପଚାର ସେ ସୁନା ଉଠିକିରି କାମକୁ ଯିବ ପଚାର ନାଇଁ ମାନେ ଚୁପ ସକାଳଟାରୁ କାହାର ହାତ ମାରିକି ଉଠଉଛ ସେଠି ଦିଦି ସହ କଥା ହଉଥିଲି ଦିଦି ତାକୁ ମୁନା ଶୋଇଛି ଯେ ଶୋଇଛି ଏ ଯେ ଉଠିନି ଯଦି ତମେ ଦିଦି ସାଙ୍ଗରେ କଥା ହଉଥିଲ ତାହେଲେ ଇଣ୍ଡିଆନ ସ୍କେଲରେ କଥା ହୁଅ ଏମିତି ଆମେରିକାନ ସ୍କେଲରେ କଥା ହବା କଣ ଦରକାର ଏସବୁ କଣ କହିଲ ତମେ ଯୋଉଭଳିଆ ଇସ୍କିଆଳି ସ୍କେଲରେ କଥା ହଉଛ ମୁନା ତ ମୁନାର ବାପାର ମୁନା ଉଠିକି ଖୋଜିବ ଶାଳିକା ଆପଣଙ୍କୁ ମୁନା ବିଷୟରେ କହୁଛି ଆପଣ ମତେ ଖରାପ କଥା କହୁଛନ୍ତି କି କଥା ଆରେ ତମେ ଭଲ ଭାବରେ ଜାଣିଛ ମୁଁ ଗୋଟେ ସୁନା ବେପାରୀ ମୋର ଯାତାୟାତର